ସାଙ୍ଗମାନେ, ଆଜି ଚାଲନ୍ତୁ ଇପି କରିବା ଷ୍ଟାର୍ଟ। ତ ଇପି ମୁଁ ପ୍ରଥମେ ଗୋଟେ ଗରମ ପାଣି କରିକି ତାକୁ ପକାଇ ଦେଇଛି। ତ କିଛି ସମୟ ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ତ ସେ ମେଲ୍ଟ ହେଉଛି, ତ ତା ମଝିରେ ମଝିରେ ମୁଁ ବି ତାକୁ ଟିକେ ହାଲକେଇକି ପ୍ରେସ୍ କରୁଛି। ତ ଟିକେ ଟାଇମ୍ ଭିତରେ ସେ ଇପି ବି ମେଲ୍ଟ ଧୀରେ ଧୀରେ ହେଇ ଆସିଲାଣି। ତ ଇପିଟା ରେଡ଼ି ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ତ ଇପି ଏବେ ପ୍ରାୟତଃ ରେଡ଼ି ହେଇ ଆସିଲାଣି। ତାକୁ ଆଉ ଗୋଟେ ମିନିଟ୍ ଭିତରେ ମୁଁ କାଢ଼ିଦେବି। ଇପି ବର୍ତ୍ତମାନ ରେଡ଼ି ହେଇ ଆସିଲା। ତ ଏବେ ଦେଖନ୍ତୁ, ପାଣି ବି ପୁରା ଗରମରେ ଫୁଟିଲାଣି। ତ ତାପରେ ମୁଁ ପିଆଜ ଆଉ ଟମାଟୋ କାଟି ଦେଇଥିଲି। ତ ବର୍ତ୍ତମାନ ପିଆଜ ପ୍ରଥମେ ପକାଇଦେଲି କରେଇରେ। ତ ପିଆଜକୁ ଟିକେ ମୁଁ ହାଲକେଇକି ଭାଜିଦେଲି। ତ ଜଷ୍ଟ ସେ ଭାଜି ହେଇଗଲା ପରେ ତ ତାପରେ ମୁଁ ପିଆଜ ଜଷ୍ଟ ଟିକେ ଭାଜି ହେଇଗଲା ପରେ, ସେଥିରେ ଟିକେ ହେଲା ପରେ ଟମାଟୋ ମୁଁ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ସେ ବି ତାକୁ ବି କଡ଼େଇରେ ଟିକେ ଛାଡ଼ିଦେଲି, ସେଇଟା ବି ଟିକେ ଯେମିତି ଭାଜି ହେଇଯିବ ବୋଲି। ତ ଜଷ୍ଟ ସେ ଟିକେ ବି ପୁରା ଭାଜି ହେଇ ଆସିଲାଣି। ଗୋଟେ ମିନିଟ୍ ସେଇଟା ଭଜା ହେଇଗଲା ପରେ, ତାପରେ ଆଗକୁ ଟିକେ ଲୁଣ, ହଳଦୀ, ଯାହା ଯାହା ତାର ଅଛି, ତ ତାକୁ ମୁଁ ପକାଇଦେବି। ତ ଏବେ ମୁଁ ସେଥିରେ ଟିକେ ଭାଜି ହେଲା ପର୍ଯ୍ୟନ୍ତ ଛାଡ଼ି ଦେଇକି, ତାପରେ ଟିକେ ମୁଁ ତାକୁ ହାଲକେଇକି ଘୋଡ଼େଇ ଦେଇଥିଲି। ତ ଏଇଟା ମୁଁ ଇପିଟାକୁ ଛାଣି ଦେଇଥିଲି। ତ ଏଇଟା ହଳଦୀ ଗୁଣ୍ଡ, ଜଷ୍ଟ ହଳଦୀରେ ଟିକେ ନାକୁ ସେଇଥିରେ ପକାଇଦେବି। ଲୁଣ, ଏଇଟା ଲୁଣ ଜଷ୍ଟ ଟିକେ ଅଳ୍ପ ସେଥିରେ ଯେତିକି ସ୍ୱାଦ ଅନୁସାରେ ପକାଇକି ଜଷ୍ଟ ଅଳ୍ପ ଟିକେ ପାଣି ଦେବି। ଏବେ ଜଷ୍ଟ ପାଣି ଟିକେ ଦେଇଦେଲା ପରେ ଫୁଟିବା ପାଇଁ ଷ୍ଟାର୍ଟ ହେଇଗଲା। ଫୁଟିବା ପାଇଁ ଟିକେ ଛାଡ଼ିଦେଲି। ଫୁଟିବାର ଜଷ୍ଟ 2-3 ମିନିଟ୍ ପରେ ତାକୁ ପକାଇବି। ଜଷ୍ଟ ଫୁଟି ଯାଇଛି, ତ ଏବେ ମୁଁ ତାକୁ ପକାଇ ଦେଉଛି। ଗରମ ପାଣିରେ ଛାଣିକି ଯେଉଁଟା ରଖିଥିଲି ବି, ତାକୁ ପକାଇଥିଲି। ଏବେ ଜଷ୍ଟ ମସଲା ଟିକେ ସେଥିରେ ପକାଇବି। ଯାହା ଯାହା ତା'ର ମସଲା ଅଛି, ମସଲା, ଚିକେନ୍ ମସଲା ହେଉ କି ଆମର ଇପିରେ ଯେଉଁ ମସଲା ଅଛି, ତାକୁ ପକାଇଦେଲି। ଜଷ୍ଟ ପକାଇ ସାରିଲା ପରେ ତାକୁ ଜଷ୍ଟ ଟିକେ ଭଜାଭୁଜି କରିଦେଲି, ଯେମିତିକି ଇପିଟା ନ ଲାଗିଯାଏ। ଇପିଟା ଧୀରେ ଧୀରେ ଏବେ ରେଡ଼ି ହେଇ ଆସିଲାଣି। ତ ଏବେ 2ରୁ 3 ମିନିଟ୍ ଭିତରେ ଇଏ ବି ରେଡ଼ି ହେଇଯିବ। ତ ଯେମିତି ନ ଲାଗିଯାଉ, ତ ସେଥିଲାଗି ମୁଁ ଭଲସେ ତାକୁ ପୁରା ଧ୍ୟାନର ସହକାରେ ଭାଜିଦେଲି। ତ ଦେଖନ୍ତୁ, ଇପି ତ ଏବେ ହେଇ ଆସିଲାଣି, ଲାଷ୍ଟ ଷ୍ଟେଜ୍ ଆରାମସେ ହେଇଗଲା ବି ବର୍ତ୍ତମାନ। ତ ତାକୁ